ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସମ୍ବଲପୁର ସ୍କୁଲରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ପିଲାମାନେ ଯେଉଁମାନେ 10th ପାସ୍ କରିସାରିଛନ୍ତି, ଡିପ୍ଲୋମା ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ପ୍ରକାଶ ପାଇଯାଇଛି। ଯେଉଁମାନେ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି ବା ଲେଟରାଲ ଏଣ୍ଟ୍ରି, ହୋଟେଲ ମ୍ୟାନେଜମେଣ୍ଟ ଏହିସବୁ କୋର୍ସ ଉପରେ ଯାହାର ଇଣ୍ଟରେଷ୍ଟ ଅଛି, ଏହିସବୁ ବିଭାଗରେ ଯେଉଁମାନେ ପାଠ ପଢ଼ି ଆଗକୁ ନିଜର ଫ୍ୟୁଚର୍ ବନେଇବାକୁ ଚାହୁଁଛନ୍ତି, ସେମାନେ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଡିପ୍ଲୋମା ଆଡ଼ମିସନ୍ 2021 ପାଇଁ samsodisha.gov.in ୱେବସାଇଟରେ ନୋଟିଫିକେସନ୍ ଆସିଯାଇଛି, ଯାହାକି ଫାର୍ଷ୍ଟ ସେମିଷ୍ଟାର ଅଫ୍ ଇଞ୍ଜିନିୟରିଂ ବା ଟେକ୍ନୋଲୋଜି ବ୍ରାଞ୍ଚ ପାଇଁ ଆଡ଼ମିସନ୍ ଅଛି। ସେଥିପାଇଁ କ୍ଲାସ୍ 10th ପାସ୍ କରିଥିବା ଦରକାର, 35% ମାର୍କ ରହିବା ଦରକାର। ଠିକ୍ ସେମିତି ଆଡ଼ମିସନ୍ ଟୁ ଥାର୍ଡ଼ ସେମିଷ୍ଟାର ଲେଟେରାଲ୍ ଏଣ୍ଟ୍ରି ଅଛି, ଥାର୍ଡ଼ ସେମିଷ୍ଟାରକୁ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ଏଥିପାଇଁ କ'ଣ, +2 ସାଇନ୍ସରେ ପାସ୍ କରିଥିବା କଥା କିମ୍ବା PCM ନେଇକି +2ରେ ପାସ୍ କରିଥିବା କଥା, ନହେଲେ +2 ଭୋକେସନାଲରେ ଯଦି ସେ ପାସ୍ କରିଛନ୍ତି, ଲେଟେରାଲ୍ ଏଣ୍ଟ୍ରି ଥାର୍ଡ଼ ସେମିଷ୍ଟାରରେ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ତ ଏଥିପାଇଁ ଏଜ୍ ଲିମିଟ୍ ରହିଛି 16 ଇୟର୍ସ, ଯାହାକି 1/7/2021 ସୁଦ୍ଧା ହିସାବ କରାଯିବ। ଠିକ୍ ସେମିତି ନନ୍ ଇଞ୍ଜିନିୟରିଂ ଡିପ୍ଲୋମା କୋର୍ସ ଗୁଡ଼ା ବି ଅଛି, ଯେଉଁଥିରେ ଯାଉଛି ମଡର୍ନ ଅଫିସ୍ ମ୍ୟାନେଜମେଣ୍ଟ, 10th +2 ପାସ୍ କରିଥିଲେ ସେଥିରେ ଆଡ଼ମିସନ୍ କରିପାରିବେ। ଫାର୍ମାସି ବି ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ଫାର୍ମାସି ଆଡ଼ମିସନ୍ କରିପାରିବେ। ତା ସହ ହୋଟେଲ୍ ମ୍ୟାନେଜମେଣ୍ଟ ଆଣ୍ଡ କ୍ୟାଟରିଂ ଟେକ୍ନୋଲୋଜି ମଧ୍ୟ ଅଛି। ତ ଏହିସବୁ ଡିପ୍ଲୋମା କୋର୍ସ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, samsodisha.gov.in ରେ ଯାଇକି ଆଡ଼ମିସନ୍ କରିପାରିବ। ଏବେ ଦେଖିନେବା ଡେଟ୍ ଲାଇନ୍ କେବେ କ'ଣ ଅଛି। ଯେଉଁମାନେ ଫର୍ମ ପକାଇବାକୁ ଚାହୁଁଛ ସେମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଲାଗୁଛି 200 ଟଙ୍କାର SC/ST ଓ ଫିମେଲ୍ ମାନଙ୍କ ପାଇଁ, ଆଉ 300 ଟଙ୍କା OBC ଜେନେରାଲ ପିଲାଙ୍କ ପାଇଁ ଦେବାକୁ ପଡ଼ୁଛି। ତ ଏହାର ଡିଟେଲ୍ସ ନୋଟିଫିକେସନ୍ ବା ଡିଟେଲ୍ସ ବ୍ରାଉଚର୍ ଡାଉନଲୋଡ଼୍ କରିବା ପାଇଁ www.dteteorisha.gov.in ୱେବସାଇଟରେ ଯାଇପାରିବେ, ଏବଂ ଏଠାରୁ ଅଫିସିଆଲ ବ୍ରାଉଚର୍, ଅନଲାଇନ୍ ବ୍ରାଉଚର୍ ଡାଉନଲୋଡ଼୍ କରିପାରିବେ। ଏବେ ଦେଖିନେବା କି ଡେଟ୍ସ, କେବେଠାରୁ ଆଡ଼ମିସନ୍ ଅଛି, କେବେ ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ଡିପ୍ଲୋମା କୋର୍ସ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ ଚଏସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଫାର୍ମାସି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଡେଟ୍ ଅଛି 5/7/2021ରୁ 10/8/2021। 5 ତାରିଖରୁ ଅନଲାଇନ୍ ଆରମ୍ଭ ହୋଇଗଲାଣି, ଆଉ 10 ତାରିଖ ହେଉଛି ଲାଷ୍ଟ ଡେଟ୍, ଅଗଷ୍ଟ 10 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଡିପ୍ଲୋମା କୋର୍ସ ଫାର୍ଷ୍ଟ ସେମିଷ୍ଟାର ପାଇଁ 5/7/2021ରୁ 8/8/2021, ଅର୍ଥାତ୍ 5 ଜୁଲାଇରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ଆଉ 8 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତ ଯେଉଁ ପିଲାମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ samsodisha.gov.in ଯାଇକି ଲଗ୍ଇନ୍ କରିନିଅନ୍ତୁ ଏବଂ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିନିଅନ୍ତୁ। ତ ଏହି ଏଜୁକେସନାଲ୍ ଇନଫର୍ମେସନ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏଜୁକେସନାଲ୍ ଅପଡେଟ୍ସ ଭିଡ଼ିଓରେ। ସେ ଯାଏ ରହୁଛି, ଧନ୍ୟବାଦ।